ନାଇଁ ଭୁଲରେ ବି ଯିବେନି। ଖାଇବା ଦେଖୁଛି ଫଟୋରେ କି ମାଛ ମୁଁ ଭିଡ଼ିଓ କରୁଛି ବ୍ଲଗ। ମାଛ ମଛଲି ହିଁ ମଛଲି ହେ। ଜଣେ ଆମିଷିଆ ହେଇଥିବ ବୋଲି ତ ସିଏ ମଜା କରିବ ଏଠି ନା ମଜା କରିବ। ଡେଲି ଗୋଟେ ହେଲେ ବି ହେଲେ ବର୍ଷ ଯାକ ଖାଇବ। ମାଛ ହିଁ ମାଛ ଇଏ ଭଗବାନ ମଝିରେ ସେ ଗୋଟେ ସିଲଭର କଲର୍ଟା ପୁରା ଗ୍ଲେଜ୍ କରୁଛି ମଝିରେ ଅଛି। ଓହୋ କି ମାଛ। ସେଇଟା ବି ଆର ଗୋଟେ ମନ୍ଦିର କିନ୍ତୁ ସେଠି ଯିବା ପାଇଁ ଡଙ୍ଗା ଦରକାର ଏମିତିରେ ଯାଇ ହବନି। ଏଇଠିକି ଆସ। ରେ ରେ ପକେଇଲା କି ନାହିଁ କ୍ୟାସ୍ ପୁରା ପାଣି ଭିତରୁ ଜଷ୍ଟ ଟପକି ଥିବ ତଳକୁ ଯିବାକୁ ନାହିଁ। ଇ ବା ଏତେ ଫାଷ୍ଟ। ସେ ଡଲଫିନ ଭଳିଆ କିକ୍ ମାରୁଛନ୍ତି। ହଁ ବୁଡ଼ିଲେ ଗଲା ରେ ଗଲା ବିସ୍କୁଟ ଏ ଗୁଣ୍ଡ ହେଇଗଲା ବିସ୍କୁଟ। ପୁରା ଟପ୍ ଏଇ ଭଗବାନ ଏତେ ଫାଷ୍ଟ। ପୁରା ଏତେ ଫାଷ୍ଟ ଅଛନ୍ତି ରେ ବାବା। ଟିକିଏ ମାନେ ଜଷ୍ଟ ବୁଡ଼ି ଥିବ କି ନାଇଁ ଏ ଡଲଫିନ ଭଳିଆ ଏଇ ବା ରଖିଥ ରାହୁଲ ଭିଡ଼ିଓଟେ ଗଲା। ମାଛରେ ବାବା ପାଣି ଦେଖ ସେଇଟା ଇଏ ଭଗବାନ ଏଟା ହଉଛି ଗ୍ରାଣ୍ଡ ପାତା ଗ୍ରାଣ୍ଡ ଫାଦର। ସେ ଘୁଞ୍ଚି ପାରୁନି। ସେ ଏତେ ବଡ ତାର ମୁଭମେଣ୍ଟ ସ୍ଲୋ ହେଇଯାଉଛି। चलो 10 40 ହେଲା ଚାଲ ବାହାରିବା। ଏଟା ଛୋଟ ବच्ଚା ରେ ଏମାନଙ୍କର ଗ୍ୟାଙ୍ଗ ଅଛି। ଏଟା ମିନି ଭର୍ଜନ ଏଟା ଦେଖ ତଳେ ଗୋଟେ ଅଛି ଡାକେଟେ ସେ ଆରାମରେ ବୁଲୁଛି ଏ ତଳେ ଅଛି ଟା ଦେଖ ଏକା ସିଏ ମାନେ ପୁରା ସେ ତିମି ଭଳିଆ। କହୁଛି ତମେ ଖାଇସାର ତାପରେ ମୁଁ ଖାଇବି ଆଉ ତଳେ ଏକା ବୁଲୁଛି ଯେତେ ତଳେ ସେତେ ବଡ। ରିଲାକ୍ସିଂ ମୋମେंट पूरा ଗୁଣ୍ଡ କରିକି ଫିଙ୍ଗିଲେ ବିସ୍କୁଟଟାକୁ ଖାଇବେ। ନା ବିସ୍କୁଟଟା ବୁଡ଼ିଲା ଖାଇବେ କହିଲା ଏତେ ଛୋଟ ଏଇଟା ଡକାୟତ ଦଳ ଛୋଟ ଯାକ।
के मन हो किंतु अटकिया टाइम नहीं बाहर टेम्पोरारी गुड बाय टेम्पोरारी गुड बाय जिंदा रहोगे तो फिर देखेंगे अगले साल एटा अच्छा एटा बेंगोली जाको क्या वो